ଦେଖନ୍ତୁ ମୋ ହେୟାରଟା କେତେ ସୁନ୍ଦର ସୁନ୍ଦର ନା ନାହିଁ ସୁନ୍ଦର। ମୁଁ କହିଲି ମୋ ବୟଫ୍ରେଣ୍ଡକୁ ଆମର ଟିକେ ହେୟାର କଲର୍ କରିଥାନ୍ତି। ଏବେ ସବୁ କଣ ସେ ଯେଉଁ ନାଲି ଫାଲି ଗୋଲ୍ଡେନ୍ ଫୋଲ୍ଡେନ୍ କରିକି ବୁଲୁଛନ୍ତି। ମୁଁ କହିଲି ମୁଁ ଟିକେ କରିବି, ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ ମୋ ହେୟାର, ସେଇଥିପାଇଁ କହିଲି। ଇଲୋ ଡାଇରେକ୍ଟ ମନା କରିଦେଲା, କହିଲା ନା ତୁ ଭୂତୁଣୀ ଭଳିଆ ଦେଖାଯିବୁ, ମାଙ୍କେଡ଼ ଭଳିଆ ଦେଖାଯିବୁ, ଏମିତି ସବୁ କହିଲା। ମୁଁ କଣ ତୋ ଉଦ୍ଦେଶ୍ୟ ଜାଣିପାରୁନି, ସେ ଭାବୁଛି ମୁଁ ଜାଣିଛି ତାର ମାନେ ମୁଁ କାଳେ ସୁନ୍ଦର ଦେଖାଯିବି, ମତେ ଲୋକ ଅନେଇବେ କାଳେ, ସେ ସେଇଥିପାଇଁ ମନା କରିଦେଲା। ମୁଁ ଜାଣିନି